ମନ୍ତ୍ରୀ ଜଗନ୍ନାଥ ସରକାର ତାଙ୍କର ରାୟଗଡ଼ା ଯିବାର ଥିଲା, ଭୁବନେଶ୍ୱର ବାହାରିଥିଲେ, ସେ ଡ୍ୟୁଟିରେ ଆମକୁ ଏନଗେଜ୍ କରିଥିଲେ ତପ୍ତପାଣିଠୁ ଯାହା ପାଇଲଟିଂ କରିକି ଆମର ବୋର୍ଡ଼ର ରାୟପଙ୍କା ପର୍ଯ୍ୟନ୍ତ ଛାଡ଼ିବା ପାଇଁ ବୋଲିକି। ଏଥିମଧ୍ୟରେ ବିରିକୋଟ ପାସ୍ କଲା ପରେ ଆଉ ଆଗରେ ଘୋଳାଘାଟ ତା ମଝିରେ ୟୁ ଟର୍ଣ୍ଣିଂ, ସେଠାରେ ଜଣେ ଲୋକ ମୋଟରସାଇକେଲ ଆମ ଗାଡ଼ି ସାମ୍ନାରେ ଆସିଲେ ଆଉ ଦୁଇଟା ପିଲା ବସେଇ ସ୍ପିଡ଼ରେ ଫୋନ୍ ଧରି କଥା ହେଇକି ଆସିଲେ। ତାଙ୍କୁ ବଞ୍ଚାଇବା ଲାଗି ଆମ ଗାଡ଼ିକୁ ରାଇଟ୍ ସାଇଡ଼ ଆମେ କାଟିଲା ବେଳକୁ ଆମ ଗାଡ଼ି ଅଧିକ ରାଇଟ୍ ସାଇଡ଼ ଗଲା, ତାପରେ ସେ କଟିକି ପଳାଇଗଲା। ଆମେ ତାପରେ ନିଜ କଣ୍ଟ୍ରୋଲ ଆଣି କରିକି ରୋଡ଼ କାଢ଼ିଲା ବେଳକୁ ଗାଡ଼ି ଆହୁରି କଣ୍ଟ୍ରୋଲ ହେଇପାରିଲାନି, ଯେଉଁଦ୍ୱାରା କି ଯାଇ କରିକି ଗୋଟେ ଢେପ ରୋଡ଼ ସାଇଡ଼ର ଢେପଟାକୁ ବାଜିକି ଧକ୍କା ହେଇକରି ପାଲଟି ମାରିଲେ। ପାଲଟି ମାରିକି ଆଉ ଜଣେ ଲେଡ଼ିର ତାର ଆଖି ପତା ଉପରେ ମାଡ଼ ହେଲା ଏବଂ ମୋର ଛାତିରେ ବାଜିଗଲା, ଦ୍ୱାରା ଯେମିତି ବ୍ରେନ୍ ଅଛି ଏବଂ ମୋର ବାଁ ଗୋଡ଼ ଆଣ୍ଠୁରେ ମାଡ଼ ହେଇଗଲା, ଘୋଷାଡ଼ି କରି ମାଡ଼ ସମାନ ହେଇଗଲା। ଆଉ ଜଣଙ୍କର ସେ ତାର ମୁଣ୍ଡ ବାଜିଗଲା ଆଉ ଛାତି ପେନ୍ ଅଛି ବୋଲିକି କହୁଛନ୍ତି।